परम दयाल परम प्रेममय शिशि ठाकुर जगतजन लक्ष्मा प्रधान आचार्य देव शिशि बड़दा आचार्य भरोसा आचार्य देव आचार्य चरण मोर कोटि कोटि आज এই সৎসঙ্গের অধ্যক্ষতা করুଥିବା দিক দেবতা ଅନ୍ୟତମ ଅଧୁର୍ଯ୍ୟ ଦେବତା ଉପସ୍ଥିତ ଗୁରୁଭ୍ରାତା ମଣ୍ଡଳୀ ମାତୃମଣ୍ଡଳୀ ସାଧୁ ସଜ୍ଜନ ମଣ୍ଡଳୀ ସମସ୍ତଙ୍କୁ ମୋର ପ୍ରୀତିପୂର୍ଣ୍ଣ ରାୟ ଏବଂ ଉଜ୍ଜଳ କରୁ। आज सत्संग प्रदान करते हमारे विजय साहू भाई और आदित्य नंद भाई भाद्र मास परिक्रमा यही अवसर में जो सत्संग तेणु परम पिता पाखे प्रार्थना जड़े से व्यक्तिगत जीवन पारिवारिक जीवन सामाजिक जीवन सबकि मधुमय हो प्रीतिमय हो समस्त निरोग रुहतु शांति रुहतु स्वस्ति रुहतु एवं ये समस्त सर्वविध मंगल कामना करे एवं प्रभु पाखे समस्त मंगल निमंते मु प्रार्थना नाम करिले सबकिछि संभव सबकिछि असंभव भी संभव ए कथाटा जेतबेले श्री श्री पड़दा बसिचते आश्रम रे एवं किसी जन ज्ञानी गुणी व्यक्ति आसिक पचारुंट कहते आज्ञा ये जो बड़ बड़ उत्सव चलुची एत सब ये प्रकार खाଇବା पीवार आयोजन एत लोकंर समागम होती टेंट वाला आसी खर्च भी अनेक अच्छी बहुत किसी आपण मानकर ये जो गाड़ी घोड़ा घर द्वार एत सब होगा आप आम जानवर आप किसी काम करती ना श्री श्री बड़दा प्रश्न पचार से ज्ञानी गुणी लोक जो मैंने आश्रम बुली आसे बड़दा से बसिक कहते ना मु कि करे सब संभव केमी कौन श्री श्री बड़दा उत्तर में कहते जो से कार्तिक बसे अच्छे सब कर आम कि ଆପଣ କିଛି କରନ୍ତିନି ନା କଣ କରନ୍ତି କହୁଛନ୍ତି ମୁଁ ଗୋଟିଏ କାମ କରେ ନାମ କରେ ତାପରେ ସେ ବ୍ୟକ୍ତିମାନେ କହୁଛନ୍ତି ଆଜ୍ଞା ନାମ କଲେ କଣ ସବୁ ସମ୍ଭବ ଏଇ ସମୟରେ ପୂଜ୍ୟପାଦ ଦାଦା ଆସୁଛନ୍ତି ବଡ଼ଦାଙ୍କୁ ପାଖକୁ ବଡ଼ଦା ସେଠୁ ପଚାରୁଛନ୍ତି ପୂଜ୍ୟପାଦ ଦାଦାଙ୍କୁ କିରେ ନାମ କଲେ କଣ ସବୁ ସମ୍ଭବ ପୂଜ୍ୟପାଦ ଦାଦା ଶ୍ରୀ ଶ୍ରୀ ବଡ଼ଦାଙ୍କୁ କଣ ମାନେ ଦଉଛନ୍ତି ଉତ୍ତର आज्ञा ए नाम कले आमी तो जीवन सारा फाजलामी कले मु तो जीवन सारा फाजिलामी कली नाम कले कबे मु नाम केतबे कली किंतु ठाकुर जेटा बोले छे जे नाम कले सब संभव सेथि लागि ए नाम कले सब संभव हे पारे ठाकुर अशेष दया मो आज ये विश्वगुरु कथा अनेक समय ठाकुर कहते भारत दिन विश्वगुरु स्थान नब ठाकुर कहते जड़े भक्त पचार ठाकुर एटा कौन संभव सारा विश्व को ये भारत चल ठाकुर कहते हाँ संभव ना किभली भाव संभव ठाकुर आम तो किसी देखी पार्नु ना आसवे से तथागत आसवे एवं से तथागत आसिकरी एभली भाव कारनामा करेंगे भारत को समस्ते मानवा बाध्य ठाकुर को प्रश्न पचर जाऊँगी केवे आसवे हुए तो 1000 वर्ष लगी पारे ठाकुर कहते हुए तो 1000 वर्ष लगी पारे एवं ये 1000 वर्ष पर ठाकुर पुणी कहते सेदिन शिवचंद्र चक्रवर्ती परिवार कथा मन पड़ो शिवचंद्र चक्रवर्ती पुअर कथा भी मन पड़ो सी कहते आज्ञा आपंकर यही कथा जो कहले आम समाज प्रचार करदेबू ठाकुर कहले ना एबे प्रचार कर एबे प्रचार कले मु तो बंची ना समस्ते कहले यार बहुत अहंकार हो गला ये बहुत प्रचार कर मु मला पर प्रचार कर
ଠାକୁରଙ୍କର କଥା। ଠାକୁର କହୁଛନ୍ତି ମୁଁ ମଲା କରି ପ୍ରଚାର କରିବ ଏଇ କଥାଟା। ଅଲଗା କଥା ତ 24,000 ବାଣି ଦେଲେ, ସବୁ ପ୍ରଚାର ହେଲା, କିନ୍ତୁ ଏଇ କଥାଟାକୁ ଠାକୁର କହିଲେ ମୁଁ ମଲା ପରେ ପ୍ରଚାର କରିବି। ସେଦିନ ଭାରତ ପାକିସ୍ତାନ ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସରିଯାଇଛି, ସରିଯିବା ଅବସ୍ଥାରେ ତାର ଠିକ ବର୍ଷେ ପୂର୍ବରୁ, ମାନେ ବିଶ୍ୱଯୁଦ୍ଧ ଆରମ୍ଭ ହେବା ବର୍ଷେ ପୂର୍ବରୁ ଠାକୁର ମନ୍ତ୍ର ସବୁ ଜାଣନ୍ତି ଯେ ବିଶ୍ୱଯୁଦ୍ଧ ହବ, ବମ୍ ପଡିବ, ସବୁଆଡେ ଲୋକମାନେ ମରିବେ, ମୃତାହତ ହେବେ, ଭାରତ ପାକିସ୍ତାନ ମାନେ ଅଲଗା ଅଲଗା ହେଇଯିବ, ଲୋକମାନେ କିଏ କୋଉଠି ରହିଯିବେ, କେତେ ଦୁଃଖ ଦୁର୍ଦଶା ପାଇବେ। ତେଣୁ ସେ କଣ କଲେ, ସେ ନିଜେ ହିଁ ରହୁଥିଲେ ସେ ପୂର୍ବବଙ୍ଗରେ, ହିମାୟତପୁର ପାବନା। ଠାକୁର ପୁରା ପ୍ଲାନିଂ କରିଦେଲେ ପୂର୍ବରୁ। ସେତେବେଳେ ବର୍ମା ରାଜ୍ୟ ଥିଲା, ବର୍ମା ରାଜ୍ୟରେ ସେତେବେଳେ ଲୋକମାନଙ୍କୁ ସେ କଣ କଲେ, ସମସ୍ତଙ୍କୁ ଯେତିକି ଯୁଆଡେ ଥିଲେ ସମସ୍ତଙ୍କୁ ଖବର ଦିଆଗଲା ଯେ ତୁମେ ମାନେ ପଳେଇ ଆସ। କୋଉଠିକି? ପାବନା ପଳେଇ ଆସ। ପାବନାରୁ ଆମେ ସାଙ୍ଗ ହେଇକି ରହିବା, ରହିଲା ପରେ ପରେ ଆମେ ପୁଣି ଚିନ୍ତା କରିବା କୁଆଡେ ଯିବା କୁଆଡେ ନାହିଁ। ଏବଂ ଠାକୁର ବହୁତ ଲୋକଙ୍କୁ ଖବର ଦେଲେ, କାହାକୁ ଚିଠି ଦେଲେ, କାହାକୁ ବିଭିନ୍ନ ପ୍ରକାର ସେଇ ସମୟରେ ଯାହା ଲୋକ ପଠେଇଲେ, ଯୋଉଠି ଚିଠି ପତ୍ରର ସୁବିଧା ନାହିଁ ଲୋକ ବି ପଠାଗଲା, ଲୋକ ପଠେଇକି ସେଠି ଯାଇକି କୁହାଗଲା ଯେ ତମେ ପଳେଇ ଆସ। ସବୁ ଠାକୁରଙ୍କୁ ଡାକିଛନ୍ତି। ତାପରେ ଅନେକ ଲୋକ ତାଙ୍କର ବ୍ୟବସାୟ ଥିଲା, ତାଙ୍କର ଘର ଦ୍ୱାର, ତାଙ୍କର ଜମିବାଡି ଏସବୁ ମୋହମାୟାରେ ପଡିକି ସେମାନେ ଘର ଦ୍ୱାର ଛାଡି ପାରିଲେନି, ଆସି ପାରିଲେନି ଅନେକ ଲୋକ। ଏବଂ ଯୋଉମାନେ ଆସିଲେ, ଯୋଉମାନେ ଠାକୁରଙ୍କର ବାର୍ତ୍ତା ପାଇକି ଆସିଗଲେ, ସେମାନେ ତ ଆସିଗଲେ ଠିକ ଅଛି, କିନ୍ତୁ ଯୋଉମାନେ ନ ଆସି ପାରିଲେ ଠାକୁର ତଥାପି ସେମାନଙ୍କୁ କହିଲେ ପଳେଇ ଆସ, ସମ୍ବଲପୁରକୁ ପଳେଇ ଆସ, କିନ୍ତୁ ଆସିଲେ ନାହିଁ ସେମାନେ। ହଁ କଣ ହବ? ସେମାନେ ତାଙ୍କର ସେଇ ଯୋଉ କୌଳିକ ବୃତ୍ତି ଯିଏ ଯାହା ଥିଲା ସବୁ ଧରିକି ରହିଲେ। ଏବଂ କିଛି ଦିନ ପରେ ଏମିତି ଦେଖାଗଲା ଯେ ବିଶ୍ୱଯୁଦ୍ଧ ହେଇଛି ଏବଂ ଠାକୁର କଣ କରୁଛନ୍ତି, ସେମାନଙ୍କୁ ସ୍ୱପ୍ନରେ କହିଲେ ମୋର କଥା ତ ଶୁଣିଲେ ନାହିଁ, ତାଙ୍କୁ ଯାଇକି ସ୍ୱପ୍ନରେ କହିଲେ। ଏବଂ ଯେତେବେଳେ ଯୁଦ୍ଧ ଲାଗିଲା ସେତେବେଳେ ସେମାନେ କଣ କରୁଛନ୍ତି ନା ବାଧ୍ୟ ହେଇକି ଘର ଦ୍ୱାର ଛାଡିକି ଯାଇକି କଣ କରୁଛନ୍ତି, ଧର ଆଜି ଏଇଠି ବମ୍ ପଡିଗଲା, କାଲି ସେଇଠି ବମ୍ ପଡିଗଲା, ଗୋଟେ ଗୋଟେ ବମ୍ ପଡୁଥାଏ, ସେମାନଙ୍କର ଏରିଆ ସବୁ ଧ୍ୱଂସ ହେଇଯାଉଥାଏ, ଘର ଦ୍ୱାର ମଧ୍ୟ ଧ୍ୱଂସ ହେଇଯାଉଥାଏ, ଲୋକମାନେ ଚିନ୍ତା କରିକି କିଏ କୁଆଡେ ବୁଲୁଥାନ୍ତି, ଅନ୍ଧାର ରାତିରେ ପରିବାର ଧରିକି ପିଲା ଛୁଆ ଧରିକରି ସବୁ ଯାଇକି କୋଉଠି ଗଛ ମୂଳେ, କୋଉଠି ପାହାଡ ତଳେ, କୋଉଠି ଜଙ୍ଗଲରେ ଯାଇକି ଆଶ୍ରୟ ଗ୍ରହଣ କରୁଥାନ୍ତି। ଏବଂ ଗୋଟେ ଜାଗାରେ ଶୋଇଛନ୍ତି, ଏସବୁ ଲୋକମାନେ ଶୋଇଛନ୍ତି, ସେଠି ଠାକୁର କହୁଛନ୍ତି ଶୀଘ୍ର ଏ ସ୍ଥାନ ଛାଡିକି ପଳା। ତାଙ୍କ ନିଦ ଭାଙ୍ଗି ଯାଇଛି, କହୁଛନ୍ତି ଏତେ ଜୋର ଥକା, ଆମେ ଯେ ଘର ଦ୍ୱାର ଛାଡିକି ଦୋକାନ ଦୋଳି କରିକି ଚାଲି ଚାଲିକି ଏଇ ଜଙ୍ଗଲରେ ପହଞ୍ଚିଛୁ, ଆଉ ଟିକେ ବି ଆମେ ଯାଇପାରିବୁ ନା, ସେ ମରିବୁ ପଛେ ଆଉ ଯାଇପାରିବୁ। ପୁଣି ଶୋଇଛନ୍ତି, ଦ୍ୱିତୀୟ ଦିନ ରାତିରେ ପୁଣି ସ୍ୱପ୍ନ ଆଦେଶ, ଶୀଘ୍ର ଜାଗା ଥା। ତାପରେ ତଥାପି କହୁଛନ୍ତି ନା ଯାଇ ହବନି, ଆମର ଶରୀରର ଥକାଟା ଏତେ, ଆମେ ଏଠୁ ଯାଇପାରିବୁ। ତୃତୀୟ ଦିନ ପୁଣି ସେତେ ରାତିରେ ଶୋଇଛନ୍ତି ଆଉ ଗୋଟେ ଜାଗାରେ, ଗୋଟେ ଗୋଟେ ଜାଗା ସେମାନେ ବଦଳୁଥାନ୍ତି ଆଉ ଠାକୁର ତାଙ୍କୁ ଛାଡୁନଥାନ୍ତି। ଠାକୁର ପୁଣି କହିଲେ ଏ ଜାଗା ଛାଡ। ଆଉ ସେଇଦିନ ତୃତୀୟ ଦିନ ରାତିରେ ଭୟଙ୍କର ଅବସ୍ଥା, ଠାକୁର ପୁରା ରୁଦ୍ରମୂର୍ତ୍ତି ଧାରଣ କରିକି ଗଲେ। ଏତେ ଜୋର ଯାଇକି ତାଙ୍କ ଆଗରେ ଯାଇକି ସେ ସ୍ୱପ୍ନରେ ଯାଇକି ପୁରା କହିଲେ ଜାଗା ଏଇ ମୁହୂର୍ତ୍ତରେ ଏଠୁ ଛାଡ। ସେ ରୁଦ୍ରମୂର୍ତ୍ତି ଦେଖି ଭୟ ଲାଗିଲେ ସେ ଲୋକମାନେ ଏବଂ ସେମାନେ ପ୍ରାଣ ବିକଳରେ ସେ ଜାଗା ଛାଡିକି ଦୌଡ଼ିକି ପଳେଇ ଯାଇଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଦେଖାଯାଇଛି ସେଠି ତା ପରଦିନ ସେଠି ବମ୍ ପଡିଛି, ସେ ଜାଗା ବି ଧ୍ୱଂସ ହେଇଯାଇଛି। ଠାକୁର ଏଇଭଳି ଭାବରେ ଲୀଳା କରିକି ସେ ଲୋକମାନଙ୍କୁ ଉଦ୍ଧାର କରିକି ବର୍ମା ପର୍ଯ୍ୟନ୍ତ ବର୍ମାରୁ ପାବନା ପର୍ଯ୍ୟନ୍ତ ନେଇ ଆସିଛନ୍ତି। ଏବଂ ପାବନାରୁ ପୁଣି ହିମାୟତପୁର ଛାଡିକି ପୁଣି ଆମର ଭାରତକୁ ନେଇ ଆସିଛନ୍ତି। ଯେତେବେଳେ ସେ ଆସିଛନ୍ତି, ଯେତେବେଳେ ଦେଶ ବିଭାଜନ ହେଇଯାଏ ଏବଂ ଠାକୁର ସେତେବେଳେ ନେହୁରା ହେଇକି ହାତ ଯୋଡ଼ିକି ସବୁ ଆମର ଜନନାୟକ ମାନଙ୍କୁ କହିଛନ୍ତି। ସେତେବେଳେ ବିଳାସପୁରରେ ହିନ୍ଦୁ ମହାସଭା ହେଇଛି, ହିନ୍ଦୁ ମହାସଭାରେ ଶ୍ୟାମା ପ୍ରସାଦ ମୁଖୋପାଧ୍ୟାୟ ବୋଲି ଜଣେ ଆମର ବହୁତ ବଡ ସଭାପତି ଥିଲେ, ତାଙ୍କୁ ଡାକିକି ସେ କହିଛନ୍ତି ଦେଖନ୍ତୁ ଆଜ୍ଞା, ଏଇ ଭାରତ ଯୋଉ ଆମର ଦେଶ ବିଭାଜନ ହେଇଯିବ, ମୋର ଗୋଟେ କଥା ରଖିବ ନା। ସେ କହୁଛନ୍ତି କଣ ନା, ଦେଖ ତମେ ଗୋଟେ କାମ କର, ଏଇ ଯୋଉ ହିନ୍ଦୁ ମୁସଲମାନ ମାନେ ଏମାନେ ପରବର୍ତ୍ତୀ ସମୟରେ ଗଣ୍ଡଗୋଳ ହବ, ବହୁତ ଭୟାନକ ରକ୍ତପାତ ହବ, ଦେଶ ବିଭାଜନ ପରେ ଅନେକ ଅରାଜକତା ହବ, ଏଇଟା ଲାଗି ରହିବ, ଏଇଟା ବର୍ଷ ବର୍ଷ ଧରିକି ଲାଗି ରହିବ। ଏହାର ସମାଧାନ କରିବା ପାଇଁ ମୁଁ ଯାହା ଦେଖିପାରୁଛି, ମୁଁ ଯାହା ଆଗକୁ ଦେଖିପାରୁଛି, ତମମାନଙ୍କୁ ସେଇ କଥା କହୁଛି, ଦୟାକର ମୋ ଉପରେ। ସେମାନେ ପଚାରୁଛନ୍ତି କଣ କରିବା ନା, ଯୋଉଠି ମୁସଲମାନ ମାନେ ରହୁଛନ୍ତି ସେଇ ମୁସଲମାନ ମାନଙ୍କର ବସ୍ତି ଭିତରେ ହିନ୍ଦୁ ମାନଙ୍କର ବସ୍ତି ବି ସେଠି ସ୍ଥାପନ କର। ହିନ୍ଦୁ ମୁସଲମାନ ସମାନ ଯେତେବେଳେ ହେଇଯିବେ, ତାଙ୍କ ଭିତରେ ଗୋଟେ ଭାଇଚାରା ଡେଭଲପ କରିବ। ସେମାନେ ସମାଜର ବିଭିନ୍ନ ବର୍ଗ ନେଇକି କୋଉଠି ଅଭିବୃଦ୍ଧି କରିବେ, ତା ସମସ୍ତଙ୍କର ସେଥିରେ ଗୋଟେ ଦାୟ ଦାୟିତ୍ୱ ରହିବ।
कर नहले मैं आगु देखि पारुछि निश्चित भाव में ए हिंदू मुसलमान गंडगोल हबो एवं कोई से कथा माने ना कि से लोक माने आ किछि से करि ना परवर्ती समय देश स्वाधीनता हो जाइछि तापर बाध्य कि ठाकुर कौन करछन्ति ना विशिष्ट कमिटी विशिष्ट लोक को पठाइछन्ति जे जाओ एबे पंडित नेहरू जवाहरलाल नेहरू अछन्ति प्राइम मिनिस्टर तांकु जाई साक्षात कर तांकु जाई के कथा कह एवं जाइछन्ति कर्मी माने बहुत ज्ञानी गुणी लोक माने जाइछन्ति ठाकुर पर आदेश निर्देश पाई कि पंडित जवाहरलाल नेहरू सबले थे प्राइम मिनिस्टर तांकु जाई देखा करछन्ति देखा करके ए कथा कहिछन्ति कहते आज्ञा पूर्व बंग एपटे पश्चिम बंग एवं आमर जो रहिला जो भारत जो पाकिस्तान हो गला एबे पूर्व पाकिस्तान पश्चिम पाकिस्तान ए प्रकार जो हिंदू मुसलमान माने सब अलग अलग हो गले आज भितरे बहुत प्रकार गंडगोल हबो आपण दया करी परवर्ती समय एभली भाबे शृंखला तैयारी हबो जार समाधान करबा कष्ट रही पड़िबो पंडित नेहरू से तळे तांको जे कथा कहला पंडित नेहरू उत्तर रे कहले सेमाने सेमानकर अवस्था बुझिबे आपण माने सेति में व्यस्त होतु नाही जणे तथापि से कहले आज्ञा भारत स्वाधीन रहला आपण जननायक कहले आपण देशर प्रधानमंत्री दायित्व रहिले आपण जदि एबा कथा कहले जे सेमाने सेमानकर कथा बुझिबे तार देशर कथा बुझिबो के बोले कि ओल्टा माने कष्ट करथिले किंतु नेहरू से कथा को आड़ी देखिले कहले मैं जैसे काम किया ऐसा कोई नहीं किया ठाकुरଙ୍କର କଥା ଜବାବ ସେ ଏଭଳି ଭାବରେ କଥା କହିଥିଲେ କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଦେଖୁଛୁ ବର୍ତ୍ତମାନ ଭାରତ ବର୍ଷରେ କୋଉ ଭଳିଆ ଅବସ୍ଥା କୋଉ ଭଳିଆ ଯୁଦ୍ଧ କୋଉ ଭଳିଆ ଘଟଣା ଆଜି ପଶ୍ଚିମବଙ୍ଗର ପରିସ୍ଥିତି କ'ଣ ଆଜି ପାକିସ୍ତାନର ପରିସ୍ଥିତି କ'ଣ ଆପଣମାନେ ସମସ୍ତେ ଟିଭିରେ ବିଭିନ୍ନ କ୍ଷେତ୍ରରେ ଦେଖିପାରୁଛନ୍ତି ତାଙ୍କର ଏଇ ଭାଦ୍ର ମାସର ପରିକ୍ରମାର କଥା ମୁଁ କହିବି ଏଇ ଯୋଉ ପରିକ୍ରମା ହେଇଛି ଏଇ ପରିକ୍ରମାରେ କେବଳ ଆମେ বিভিন্ন গাঁরে পরকলিরে বা বিভিন্ন জায়গায় বা ভারতের বিভিন্ন জায়গায় হোক বা পৃথিবীর কোন অঞ্চলে হোক এই পরিক্রমা আজ সর্বত্র চালিছি ঠাকুরଙ୍କର নাম তাଙ୍କର গুণকীর্তন তাଙ୍କର প্রচার প্রসার ସବୁ ଚାଲିଛି କିନ୍ତୁ এই প্রচার যে কিভাবে ভাবে অটোমেটিক্যালি ହେଇଥିଲା তার আর ଗୋଟେ উদাহরণ দଉଛି সেদিন 1945 মସିହା ବିଶ୍ୱଯୁଦ୍ଧ ସରିଯାଇଛି ଆମେରିକାର ताकर किछि लोक को पठा जाईछि फील्ड सर्विस करिया पई तमे प्रत्येक देश को ताकर लोक मान को पठा जाईछि जाओ गोटे गोटे देश को तमे जाई देखो सेठिकार कथा युद्ध सरिगला पर सेठिकार अवस्था को बहुत बड़ा विशिष्ट व्यक्ति मान को पठा जाईछि से विशिष्ट व्यक्ति मान को भीतर थिले एडमंड जोसेफ स्पेंसर बोले जने लोक थिले से जेतले आसी के लंदन एयरपोर्ट रे सेतले सो एयरपोर्ट आस्ला काल किछि हमर भारत निर्दिष्ट जगह थिला से जेतले से प्लेन में आसे तापर आसला पर से गोटे खोला गाड़ी रे सेमती बुलुचती सेही समय गोटे देखिले गोटे संध्या समय हेई अछि गोटे ग्रामांचल अछि से ग्रामांचल रे एई उज्जवल सौम्य मूर्ति गौरवर्ण रूप को धरि दी गोटे जागा रे भजन कीर्तन चालि जेमिति आमे माने एठी करूछु से गुडा भाबरे भजन कीर्तन चालि था स्पेंसर साइमन जो स्पेंसर मैथिले तांकर गोटे आग्रह जमिला तो एठी किए एठी कोन चालि छी तांकर से गोटे जानिबा पई चाहिले एवं जाई से लोक मान पचाले से लोक मान थिले ग्रामीण लोक गां गंडार लोक मान थिले से माने इंग्लिश किछि बुझातिनी किछि भी जानती नाही तांको जे पचाले से कहले ये किए से लोक माने किछि कहि गाले कारण से गां लोक तमांतर एति इंग्लिश कहबार दक्षता नथिला ସେମାନେ ଖାଲି ଗୋଟିଏ କଥା କହିଦେଲେ ଯେମିତି ଆମମାନଙ୍କ ପାଖକୁ ଆସିଲା ଆମକୁ ଯୋଉ କିଏ କହିବା ଯେ ଜାଣିକି ତାକୁ ସାଙ୍ଗେ ସାଙ୍ଗେ ତା ପାଖକୁ ଆମେ ରେଫର କରିଦେଉ ଠିକ ସେଭଳି ଭାବରେ ସେ ଲୋକମାନେ ଥିଲେ ସେ କହିଲେ ଆଜ୍ଞା ୟୁ ଗୋ 68 ମିର୍ଜାପୁର ଷ୍ଟ୍ରିଟ୍ କୋଲକାତା ଏବଂ ସେ ଲୋକମାନେ ଏଠି ଖାଲି କହିଦେଲା ପରେ ସେ ଫୋନ କଲେ 68 नंबर से जो से आमे 68 सुरेश स्ट्रीट बोली एबे आमे कहूछु सेतबे बाजे पूरा 68 मिर्जापुर स्ट्रीट कोलकाता फिर 68 मिर्जापुर स्ट्रीट को बोले एवं से स्पेंसर मैन साहब ने जे तोरे से बसले सेठी जाई प्रथमे भेटंती सेठी जन इंजीनियर थिले से इंजीनियर जन को काम करथिले लीड्स बोली गोटे संस्था थिला एवं से लीड्स रो से इंजीनियर तांकरा सीआर दास एवं से सीआर दास को जेतले भेटिले एवं से सीआर दास से समय जन रीति एवं जन विशिष्ट कर्मी एवं से जन भल ताकर अभिज्ञता संपन्न थिला एवं से ठाकुर के विषय प्रांजल भाव में बुझेइले एवं ताकर उत्सुकता बढ़िगला स्पेंसर साहब स्पेंसर मैन तापर कोन करे ताकर एते जो आग्रह बढ़िला से ठाकुर के पाकर जाई पहुंची गले एवं ठाकुर के सहित जेतले जाई मिसले ताकर सेतले विभिन्न प्रसंग आलोचना हला एवं ताके एते भल लागिला से कोन करे ठाकुर को दीक्षा नै गले ठाकुर के पाकर से माने सेठी किछि दिन रहि गले एवं से जेतले आसंती अमेरिका फेरि आसंती एवं अमेरिका फेरि आसा पर ताकर देखा हुए
মানে রে আর্চার হাউজরম্যান ব্রাদার এবং सी যেতବେଳେ অতি গଦଗଦ କଣ୍ଠରେ ଠାକୁରଙ୍କର କଥା ସବୁ କହି ଚାଲନ୍ତି ହାଉଜରମ୍ୟାନଙ୍କ ପାଖରେ ହାଉଜରମ୍ୟାନଙ୍କ ବି ଆଗ୍ରହ ବଢିଗଲା ଏବଂ ଏହି ହାଉଜରମ୍ୟାନ ସିଏ ମଧ୍ୟ ଠାକୁରଙ୍କ ପାଖକୁ ଆସି ପହଞ୍ଚିଗଲେ ତାଙ୍କର ଏତେ ଆଗ୍ରହ ବଢିଲା ନାଇଁ ଠାକୁର କେମିତିଆ ଆପଣ ଏତେ କଥା କହୁଛନ୍ତି ସେହି ଭାବରେ ତାଙ୍କର ମାନେ ଅତ୍ୟନ୍ତ ଅଦ୍ଭୁତ କଥା କହୁଛନ୍ତି ତାଙ୍କର ଶିକ୍ଷା କ୍ଷେତ୍ର ତାଙ୍କର ଶିକ୍ଷା ତାଙ୍କର କୃଷି ତାଙ୍କର ନିରୋଗ ଜୀବନ ଯାପନ କଥା ତାଙ୍କର ସାମାଜିକ ଜୀବନ ତାଙ୍କର ରାଜନୈତିକ ଜୀବନ ତାଙ୍କର ସବୁ ପ୍ରକାରର ଏଇ ଯୋଉ ଅଲରାଉଣ୍ଡର ଆକ୍ଟିଭିଟିସର କଥା ଶୁଣିକି ତାଙ୍କର ବହୁତ ଉତ୍ସାହ ବଢିଯାଇଛି ଏବଂ ହାଉଜରମ୍ୟାନ ଆସି ପହଞ୍ଚିଗଲେ ଠାକୁରଙ୍କ ପାଖରେ ଏବଂ ସେ ଠାକୁରଙ୍କ କଥା ସେଇ କଥା ଶୁଣିଲେ ଏବଂ ଶୁଣିଲା ପରେ ତାଙ୍କର ମଧ୍ୟ ଆଗ୍ରହ ଏତେ ଜୋର ବଢିଗଲା ଏବଂ ସିଏ ମଧ୍ୟ କଣ କଲେ ଠାକୁରଙ୍କର ଦୀକ୍ଷା ନେଇଗଲେ ଜଣେ କର୍ମୀ ହେଇକି ସେଠି ରହିଗଲେ ଆଉ ଆମେରିକାକୁ କିଛି ଦିନ ପାଇଁ ସେ ଗଲେ ନାହିଁ ଏବଂ ସିଏ ଯେତେବେଳେ ଗଲେ ନାହିଁ সেই সময়ে সিଏ কଣ কলে না প্রথম সিଏ ঠাকুরଙ୍କ ବିଷୟରେ ବହି ଭାବରେ ଜାଣିବା ପାଇଁ ଭାରତ ବାହାରେ ସମସ୍ତ ଲୋକ ଜାଣିବା ପାଇଁ ସିଏ ଗୋଟେ ସୁନ୍ଦର ବହି ଲେଖିଲେ ତାର ସେ ବହିର ନାମ ହେଉଛି ଓସିଆନ ଇନ୍ ଏ ଟି-କପ୍ ଗୋଟେ ଇଂରାଜୀରେ ଗୋଟେ ବହି ଲେଖିଲେ ଏବଂ ସେ ବହିଟା ଭାରତ ବାହାରେ ବହୁତ ଆଦୃତ ହେଲା ଆମେରିକାରେ ତାକୁ ଲୋକମାନେ ଘୁରି ଘୁରି ପଢିଛନ୍ତି ଏବଂ ସେ ବହି ପଢିକି ଅନେକ ଲୋକ ଦୀକ୍ଷା ନେବା ପାଇଁ ଭାରତ ବର୍ଷକୁ ଆସିଛନ୍ତି ଏସବୁ କଥା ଆମେ ଜାଣିନାହୁଁ ତାଙ୍କର ଏଇ ଯୋଉ ପରିକ୍ରମାର କଥା ଦୃଷ୍ଟିରୁ ମୁଁ ଆଜି ଏଇ କଥାଟା ମୋର ମନେ ପଡିଗଲା ସେଥିପାଇଁ ଏ କଥାଟା କହୁଛି ଗୋଟେ ବହି ପଢିକି ଲୋକମାନେ ସୁଦୂର ଆମେରିକାରୁ ପଳେଇ ଆସିଲେ ବହୁ ସଂଖ୍ୟାରେ ଆସିଲେ ଠାକୁର ପାଖରେ ପହଞ୍ଚିକି ଯେ ଆମେ ଆପଣଙ୍କର ବହି ପଢିଛୁ ଆଉ ତାର ଦୀକ୍ଷା ନେବୁ ଏବଂ ଏଇ ଓସିଆନ ଟି-କପ୍ ଯୋଉ ବହି ଯୋଉଠି ପ୍ରିଣ୍ଟ ହେଲା ସେ ପ୍ରିଣ୍ଟର ଯୋଉଠି ପବ୍ଲିସିଂ ହେଲା ସେତେବେଳେ ଏଇ ଯୋଉ ଭାରତ ବର୍ଷ କଣ ପୃଥିବୀ ସାରାର ଗୋଟେ ବହି ଗୋଟେ ଜାଗାରେ ପ୍ରିଣ୍ଟିଂ ହଉଥିଲା ସେ ଜାଗାଟା ନାଁ ହଉଛି ହାର୍ପର ବ୍ରଦର୍ସ ପ୍ରିଣ୍ଟିଂ ହାଉସ ସେଟା ବି ଆମେରିକାରେ ଥିଲା ଏବଂ ତାର ଯେ ପ୍ରେସିଡେଣ୍ଟ ଥିଲେ ସେ ହଉଛନ୍ତି ୟୁଜେନିକ୍ ଏକ୍ସମ୍ୟାନ ଏବଂ ସେ ୟୁଜେନିକ୍ ଏକ୍ସମ୍ୟାନ ଯେତେବେଳେ ଏଇ ଓସିଆନ ଟି-କପ୍ ପଢିଲେ ସେ ଏତେ ମୁଗ୍ଧ ହେଇଗଲେ ଯେ ସେ ସିଧାସଳଖ ଭାବରେ ସେ ଭାରତ ବର୍ଷ ପଳେଇ ଆସିଲେ ଏବଂ ସେ ଆସିକି ଠାକୁରଙ୍କ ଦୀକ୍ଷା ଦେଲେ ଏବଂ ନେଇକି ସେ କଣ କଲେ ସେତେବେଳେ ଆମର ଭାରତ ବର୍ଷର ଯେ ପ୍ରେସିଡେଣ୍ଟ ଥିଲେ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ତାଙ୍କର ମଧ୍ୟ ବହି ସେଠି ମାନେ ଛପା ହଉଥିଲା ସେ ହାର୍ପର ବ୍ରଦର୍ସରେ ଏବଂ ସେ ହାର୍ପର ବ୍ରଦର୍ସରେ ଯେତେବେଳେ ସେ ବହି ଛପା ହୁଏ ସେ ଯେତେବେଳେ ଭାରତ ଆସିଲେ ଠାକୁରଙ୍କ ଦୀକ୍ଷା ନେଇକି ଫ୍ଲାଇଟରେ ଯିବା ପାଇଁ ଯେତେବେଳେ ଯାଉଛନ୍ତି ସେ କହିଲେ ନାହିଁ ମୁଁ ଟିକେ ରାଷ୍ଟ୍ରପତିକି ଭେଟି ଦେଇକି ଯିବି ଏବଂ ଡକ୍ଟର ରାଧାକୃଷ୍ଣ ମାନେ ଯୋଉ ରାଧାକୃଷ୍ଣନଙ୍କୁ ସେ ଗଲାବେଳେ କହୁଛନ୍ତି ଯେ ଆଜ୍ଞା ମୁଁ ଆସିଥିଲି ଆପଣଙ୍କର ଠାକୁରଙ୍କର ଦୀକ୍ଷା ନେଇକି ଏଠୁ ଗଲି ଆଉ ଆପଣମାନେ ବାହାରୁଛନ୍ତି ଯଦି ଠାକୁରଙ୍କର ପ୍ରଚାର କରନ୍ତୁ ଏ କଥା ମଧ୍ୟ ସିଏ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କୁ ବହି ଲେଖିଥିଲେ କିନ୍ତୁ ରାଜନୈତିକ ଉଦ୍ଦେଶ୍ୟ একদম মূল চক্রান্তকারী ଆମମାନଙ୍କର ଯୋଉଥିରେ ସେତେବେଳେ ସେ ଠାକୁରଙ୍କର କଥାକୁ ସେମାନେ କିଛି ବୁଝି ନଥିଲେ ସେ ଯାହା ବି ହଉ ଏକ୍ସମ୍ୟାନ କିନ୍ତୁ ସେଥିରେ ଗଲେ ଏବଂ ଯିବା ବାଟରେ ସେ ଯେତେବେଳେ ଇଟାଲୀରେ ଯାଇକି ପହଞ୍ଚିଲେ ଇଟାଲୀରେ ସେ ଓହ୍ଲେଇଲା ପରେ ତାଙ୍କର ସେ ଏତେ ଦୂର ମାନେ ସେ ମୁଗ୍ଧ ହେଇଥିଲେ ଯେ ଠାକୁରଙ୍କର କଥାକୁ କହିବା ପାଇଁ ପାଗଳ ମଧ୍ୟ ହେଉଥିଲେ ଯେ ମୁଁ ଯୋଉଠି ଦେଖିବି ଠାକୁରଙ୍କର କଥା ଆଲୋଚନା କରିବି ଠାକୁରଙ୍କର ଯାଜନ କରିବି ଠାକୁରଙ୍କର ଏଇ ଗୁଣ କୀର୍ତ୍ତନ ସବୁଆଡେ ମୁଁ କରିବି ଏବଂ ସେ ଯେତେବେଳେ ଫ୍ଲାଇଟରେ ଓହ୍ଲେଇ ପଡିଛନ୍ତି ଇଟାଲୀରେ ସେଠି ଯାଇକି ସେ କଣ କରୁଛନ୍ତି ନା ସେଠି ବହୁତ ଜୋରରେ ଆଲୋଚନା କରୁଛନ୍ତି ଠାକୁର ଇଣ୍ଡିଆରେ ଯେହେତୁ ଦେଖିଥିଲି ସେ ହଉଛନ୍ତି ଠାକୁର ଅନୁଚନ୍ଦ୍ର ସେଇ ଭାବରେ ତାଙ୍କର ମିଶନ ତାଙ୍କର ଶିକ୍ଷା କ୍ଷେତ୍ରରେ ବି କଥା କହିଛନ୍ତି ତାଙ୍କର ସବୁ କଥାରେ ବ୍ୟବହାର କରିଛନ୍ତି ନିରୋଗ କଥା କହିଛନ୍ତି ବିଭିନ୍ନ କଥା ଯାହା ଯାହା ପ୍ରସଙ୍ଗ ଏବଂ ଏକ୍ସପ୍ୟାଣ୍ଡର ଭାଷଣରେ ଜଣେ ସେଠି ଜଣେ ସ୍ତ୍ରୀଲୋକ ଶୁଣୁଥିଲେ ବହୁତ ଲୋକ ସେଠି ଶୁଣୁଥିଲେ ଉଦ୍ଭୁତ ବି ହେଇଛନ୍ତି ସେମାନେ ଦୀକ୍ଷା ବି ଦେଇଛନ୍ତି ତାଙ୍କ ଭିତରେ ଜୀବନ୍ତ ପ୍ରତିଛବି ଭଳିଆ ଠାକୁରଙ୍କୁ ଦେଖି ମାନେ ସେଇଠି ଜଣେ ଠାକୁରଙ୍କୁ ଅନୁଭବ କରି ପାଖରେ ଜଣେ ସ୍ତ୍ରୀ ଲୋକ ତାଙ୍କର ଚେତା ବୁଡ଼ିଯାଇଥିଲା ଏବଂ ତାଙ୍କୁ ପାଣି ଫାଣି ଛଡାଛଡି କଲେ ସେତେବେଳେ କହିଲେ କଣ ହେଲା ତମର କାହିଁକି ଚେତା ବୁଡ଼ିଗଲା ବୋଲି ପ୍ରଶ୍ନ କରିଥିଲେ ଏବଂ ସେ କହିଲେ ଆଜ୍ଞା ଆପଣ ଯେତେବେଳେ ଏଇ ସବୁ କଥା କହୁଥିଲେ ଠାକୁରଙ୍କର ମୁଁ ସେତେବେଳେ ଦେଖିଲି ସେଇ ଗୌରବର୍ଣ୍ଣର ରୂପ ସେଇଭଳି ଆମର ଜଣେ ବ୍ୟକ୍ତି ଆସିକି ମୋ ସମ୍ମୁଖରେ ଠିଆ ହେଇଛନ୍ତି ଏତେ ଉଜ୍ଜ୍ୱଳ ତାଙ୍କର ମୂର୍ତ୍ତି ଏତେ ସୁନ୍ଦର ଦେଖାଯାଉଥିଲେ ସେଇ ଦିବ୍ୟ ଚେହେରା ମୁଁ ତାଙ୍କୁ ଦର୍ଶନ କରିକି ମୁଁ ସହିପାରିଲିନି ମୋର ଚେତା ବୁଡ଼ିଗଲା এই হচ্ছে ঠাকুরଙ୍କର অদ্ভুত লীলা কারণ যা কি হোক ସବୁବେଳେ ପାଇଁ ଏଠି ଆମେ ଚେଷ୍ଟା କରିବା ଦରକାର ଆମେ ଯେତେବେଳେ ସତ୍ସଙ୍ଗ ଆସୁଛୁ ନିଶ୍ଚିତ ଭାବରେ ଏଇ ଭାଗ କରିବା ସତ୍ସଙ୍ଗରେ ଆମେ ନାମଧାନ ଟିକେ କରିବା ସତ୍ସଙ୍ଗର କଥା ଠାକୁରଙ୍କର ଶୁଣିବା ଏବଂ ଭକ୍ତି ମାର୍ଗରେ ଆମେ ନିଜେ ସମସ୍ତଙ୍କୁ ତୋଳି ଧରିବା ଏବଂ ଆଚାର୍ଯ୍ୟଙ୍କର ଯୋଉ ଯାତ୍ରା ଆସିଛି ବର୍ତ୍ତମାନ ଆମେ ପ୍ରତ୍ୟେକ ସହଯୋଗ କରିବା ସେଇ ଆଧାର କାର୍ଡ ଅପଡେଟର କଥା ଅଛି ଆଗରୁ ଅପଡେଟ କଥା ଚାଲୁଥିଲା ଏବେ ଆଧାର ଅପଡେଟର କାମ ଆସୁଛି ଆମେ ସମସ୍ତେ ସହଯୋଗ କରିବା ଯୋଉମାନେ ଆଧାର ଅପଡେଟ କରୁଛନ୍ତି ତେଣୁ ଏଇଭଳି ଭାବରେ ଠାକୁରଙ୍କର କାମ କରିବା ଏବଂ ଆମେ ନିଜେ ଭକ୍ତି ପାନ କରି ଭକ୍ତି ରସକୁ ପାନ କରି ଅନ୍ୟକୁ ମଧ୍ୟ ସେଇ ଭକ୍ତି ରସରେ ଉଦ୍ବୁଦ୍ଧ କରିବା ତାହା ଯାଇକରି ସମାଜର ମଙ୍ଗଳ ହବ ନିଜର ମଙ୍ଗଳ ହବ ପରିବାର ମଙ୍ଗଳ ହବ ସମସ୍ତଙ୍କ
ମଙ୍ଗଳ ହବ। ଏତିକି କଥା କହି ସମୟ ଜୟ ଗୁରୁ।